ସେଇଥିଲି ତୋରି ନାକୁ ମୁଁ ଥରେ ସେଇ ନାଜି ଗୀତଟେ ସାଜିଲା ଧୀରେ ଧୀରେ ହସାଇଥିଲି ତୋରି ପ୍ରେମକୁ ହୃଦୟରେ से प्रेम आଜି ନିଶ୍ୱାସ ସାଜିଲା ମୋ ଛାତିରେ ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା ମୋତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି राति दिन महके बढी ए जीवनटा नुआ शायरी ना नुआ कविता मते पागल कलु आहिस्ता आहिस्ता।